ମୁଁ ଓଡ଼ିଶା କହୁଛି। ମୋତେ ଆଜି 88 ବର୍ଷ ପୁରିଲା, ହେଲେ ମୁଁ ପାଇଲି କ'ଣ? ଆଜି ମୋ ଉପରେ ଅଣ ଓଡ଼ିଆ ଶାସନ କରୁଛି। ଆଜି ମୋ ଇତିହାସ, ପରମ୍ପରା, ମଠ ମନ୍ଦିର ଭଙ୍ଗା ଯାଉଛି। ଆଜି ବି ମୋ ଭିତରେ ଖଣି, ଖାଦାନ, ରତ୍ନ ସବୁ ଥାଇ ମୁଁ ଅନ୍ୟ ରାଜ୍ୟ ତୁଳନାରେ ପଛୁଆ ଅଛି। ଆଜି ମୋ ପଡ଼ୋଶୀ ଭାଷା ତଳେ ମୁଁ ଲୁଚିକି ରହୁଛି। ଆଜି ମୋ ଛାତି ଉପରେ ଓଡ଼ିଆ ନିର୍ଯାତିତ ଜୀବନ ଜିଉଛନ୍ତି। ଆଜି ମୋ ପୁଅ ଦାଦନ ଖଟି ବାହାର ରାଜ୍ୟକୁ ଯାଉଛି। ଆଜି ମୋ ଛାତି ଉପରେ ମାଟିଏ ଖଟିଆରେ ବୁହା ହେଉଛି। ଆଜି ଓଡ଼ିଆ ମାଟିଏ ତା ଛୁଆ ପାଇଁ ନ୍ୟାୟର ଭିକ ମାଗୁଛି, ହେଲେ ପାଉନି। ଆଜି ଅଲଗା ରାଜ୍ୟ ମୋ ଅଞ୍ଚଳକୁ ମାଡ଼ି ବସି କେବେ ତାର ବୋଲି କହୁଛି। କିଛି ବର୍ଷ ତଳେ ତୋ ପୂର୍ବଜ ମୋ ପାଇଁ ଲଢ଼ି ମୋ ଇତିହାସ ଲେଖୁଥିଲେ, ଗଙ୍ଗା ଠାରୁ ଗୋଦାବରୀ ଜୟ କରିଥିଲେ। ହେଲେ ଏବେ କେତେ ଦିନ ଆଉ ମୁଁ ଏମିତି ଯନ୍ତ୍ରଣାରେ ଜର୍ଜରିତ ହେବି? ମୋ ଅସ୍ମିତା ଆଜି ବିପଦରେ। ତମକୁ କଣ ଟିକେ ବି କଷ୍ଟ ହେଉନି? ହେ ଓଡ଼ିଆ, ଏବେ ତ ଜାଗି ଉଠ। ମୁଁ ତମ ଓଡ଼ିଶା କହୁଛି।